ଚଳିତ ବର୍ଷ ସମଗ୍ର ରାଜ୍ୟରେ ପିଜି ଏକକ ପରୀକ୍ଷାର ଫଳ ପ୍ରକାଶ ପାଇଥିଲା। ଫଳାଫଳ ପ୍ରକାଶ ପାଇବାର 5 ଘଣ୍ଟା ପରେ ଏସ୍ଏମ୍ଏସ୍ ତରଫରୁ ଏକ ବିଜ୍ଞପ୍ତି ଆସିଥିଲା। ସେହି ଫଳାଫଳରେ କିଛି ଛାତ୍ରଛାତ୍ରୀ ତ୍ରୁଟିପୂର୍ଣ୍ଣ ମାର୍କ ଅପଲୋଡ୍ କରିଥିଲେ ବୋଲି କହି ଲିଷ୍ଟରେ ପରିବର୍ତ୍ତନ କରାଯାଇଥିଲା। ଘୋଷିତ ହୋଇଥିବା ମେରିଟ୍ ଲିଷ୍ଟରେ କିଛି ଛାତ୍ରଛାତ୍ରୀଙ୍କ ନାମକୁ ସଂଶୋଧିତ କରି କିଛି ନୂତନ ବିଦ୍ୟାର୍ଥୀଙ୍କ ନାମ ସୂଚୀରେ ଆଡ୍ କରାଯାଇଥିଲା। ତ୍ରୁଟି ସୁଧାରିବା ପାଇଁ ସରକାରଙ୍କ ନିକଟରେ ନିବେଦନ କରାଯିବା ସହିତ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଖନ୍ତୁ, ଆମେ ସମସ୍ତେ ଜାଣିଥିବେ ଏଥର ପିଜି ପ୍ରବେଶିକା ପରୀକ୍ଷା ଆମର 12 ତାରିଖ ଦିନ ଅପରାହ୍ନ 2 ସମୟରେ ଆମର ରେଜଲ୍ଟ ମେରିଟ୍ ଲିଷ୍ଟ ଆସିଥିଲା। ଆଉ ଠିକ 5 ଘଣ୍ଟା ସମୟରେ ଆମର ସାମ୍ସରୁ ନୋଟିସ୍ ଆସିକି ସେଇ ମେରିଟ୍ ଲିଷ୍ଟକୁ କଟାଯାଇଥିଲା। ଏବଂ ତା ପରଦିନ ପୁଣି ଆଉଥରେ 7 ସକାଳ 7 ବେଳେ ମେରିଟ୍ ଲିଷ୍ଟ ଆସିଥିଲା। ଆପଣ ସମସ୍ତେ ଜାଣିଥିବେ ଯେଉଁ ଯେଉଁ ମେରିଟ୍ ଲିଷ୍ଟରେ ଯେଉଁ ଛାତ୍ରଛାତ୍ରୀଙ୍କର ପୁରା ମେରିଟ୍ ଲିଷ୍ଟରେ ଆସିଲା ତୁରନ୍ତ ଚେଞ୍ଜ ହେବା ଫଳରେ ତାଙ୍କ ନାମ ଆଉ ନାହିଁ, ଏବଂ ତାଙ୍କ ନାମର ମେରିଟ୍ ଲିଷ୍ଟ ଯେଉଁ ନମ୍ବରରେ ଥିଲା ତାକୁ ଚେଞ୍ଜ କରାଯାଇଛି। ଏହା ଗୋଟିଏ ରାଜନୈତିକ ଷଡ଼ଯନ୍ତ୍ର, ଏବଂ ରାଜ୍ୟ ସରକାର ଏପଟେ କୌଣସି ଷ୍ଟୁଡ଼େଣ୍ଟମାନଙ୍କର ସିଲେକ୍ସନ୍ କରି ଏହାକୁ ସାମ୍ସ ମାଧ୍ୟମରେ ସିଲେକ୍ସନ୍ କରାଯାଇଛି। ଏବଂ ଯିଏ ଗୋଟେ ବୁଦ୍ଧିଜୀବୀ, ଗୋଟେ ଛାତ୍ରଛାତ୍ରୀ, ଯେଉଁ ଗୋଟେ ଉତ୍କଳ ୟୁନିଭର୍ସିଟିରେ ହେଉ ରେଭେନ୍ସା ହେଉ, ତା'ର ଚଏସ୍ ଅନୁସାରେ ସିଏ ପାଠ ପଢ଼ିବାକୁ ଚାହୁଁଛି, ତାକୁ ଯଦି ତୁରନ୍ତ ସେଇ ମେରିଟ୍ ଲିଷ୍ଟରୁ କଟାଯିବ ଏବଂ ତଳକୁ ରଖାଯିବ ଏବଂ ଅନ୍ୟ ଜଣଙ୍କୁ ଆଣିକି ସେଇ ପୋଷ୍ଟରେ ରଖାଯିବ, ତାହେଲେ ଏହା ଗୋଟେ ଛାତ୍ରଛାତ୍ରୀଙ୍କ ଗୋଟେ ଅପମାନ। ତୁରନ୍ତ ଏ ମେରିଟ୍ ଲିଷ୍ଟକୁ ଚେଞ୍ଜ କରାଯାଉ, ଏବଂ କ'ଣ ପାଇଁ ଚେଞ୍ଜ ହୋଇଛି ତାର ଗୋଟେ ଲିଷ୍ଟ ବାହାର କରାଯାଉ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତି ପିଜି ପରୀକ୍ଷା ଫଳ ବାହାରିଲା, ଏକକ ପିଜି ପରୀକ୍ଷା ଫଳ, ପ୍ରବେଶିକା ଫଳ, ତା'ର ଗୋଟେ ମେରିଟ୍ ଲିଷ୍ଟ ବାହାରିଲା ପରେ କିଛି ସମୟ ପରେ ପୁନଶ୍ଚ ତାକୁ ସଂଶୋଧନ କରାଯାଉଛି। ଛାତ୍ରଛାତ୍ରୀମାନଙ୍କର ମାନସିକ ଅବସ୍ଥା ବୁଝିବାର ଏବେ ସମୟ ଆସିଯାଇଛି। ଏଭଳି ଖେଳ ଖେଳାଯିବାର ଆବଶ୍ୟକତା ନାହିଁ, ଯାହାଫଳରେ କି ଗୋଟେ ମେରିଟ୍ ଲିଷ୍ଟ ଆସୁଛି, ପୁଣି କିଛି ସମୟ ପରେ ଆଉ ଥରେ ଆଉ ଗୋଟେ ମେରିଟ୍ ଲିଷ୍ଟ ଆସୁଛି, ଯେଉଁଥିରେ କି କିଛି ପିଲାଙ୍କର ନାଁ ନାହିଁ ଆଉ କିଛି ପିଲାଙ୍କର ରାଙ୍କ ମଧ୍ୟ ଅଦଳି ବଦଳି ହୋଇଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଉପରେ ନିଶ୍ଚିତ ଭାବେ ଗୋଟେ ଷ୍ଟ୍ରେସ୍ଫୁଲ୍ ମାନସିକତା ତାଙ୍କର ରହୁଛି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହଁ। ଏବଂ ସବୁ ଡିପାର୍ଟମେଣ୍ଟ ଟ୍ରାନ୍ସପରେନ୍ସିର ବହୁତ ଆବଶ୍ୟକତା ରହିଛି, ଯେଉଁଟାକି ବହୁତ ଜରୁରୀ। ତେଣୁ ଏଥିପାଇଁ କି ସାମ୍ସ ହେଉ, ରାଜ୍ୟ ସରକାର ହୁଅନ୍ତୁ, ନିଜର ଟ୍ରାନ୍ସପରେନ୍ସିର ପ୍ରୁଫ୍ ଜଣାଇବା ଦରକାର, ଯେମିତିକି ସବୁ ଛାତ୍ରଛାତ୍ରୀଙ୍କ ସହିତ ସବୁ ଲୋକମାନେ ଜାଣିପାରିବେ ଯେ ଏଭଳି ଯେଉଁ ମେରିଟ୍ ଲିଷ୍ଟ ଥରେ ବାହାରି ପୁନଶ୍ଚ ତାକୁ ପୁଣି ଥରେ ସଂଶୋଧନ କରାଯାଇ ବାହାର କରାଯାଏ, ଯେଉଁଥିରେ କି ଅଦଳ ବଦଳି ହେଉଛି, ତା'ର କାରଣ କ'ଣ, ଆଉ ଭବିଷ୍ୟତରେ ଏଭଳି ଯେପରି ନ ହେଉ ସେଥିପାଇଁ କି ଆମର ଦାବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।